हाय फ्रेंड्स, वेलकम टू यूट्यूब चैनल जितु डायना ब्लॉग्स। सांग मैंने आज रविवार संडे मु बाहर हाट को आज मु एकुटिया कारण डायना देह टे खराब अच्छी जो मामू घर को जाइए जावासबार पेट पेट गरम हो जाए देह टे खराब अच्छी नाकरू पानी बाहर आ गरम गैस जो नाकरू जमी बाहर ठंडा पूर्व जमी हुए सेमती एक देह हाथ पीड़ा हो कहल मुझे तुम एकुटिया पलाओ तो मुझे हाट को मोर टे लेट होगला आज रविवार घर कम टे बाहर कम करने सका सका आसते ही था घर कम टे घर चिन्हा लोक थे मत कहले बाबा हो भोजी देखो एपटे गोटे आंबुरी अच्छी आंबुरी देखो आंब गच देखो से बाहर भोजी करने है भोजी भोजा कर बाहर मत देखले चिन्हा लोक तो कहले बाबा तो तुम हो तो मुझे बाहर हाट को एकुटिया एकुटिया जाऊँगी परिया परिया बुई खाला बहुत मतलब कष्ट लगे कौन कर सका आसते घर कम रहीगला तारे मुझे कहल तुम ठीक अच्छे तुम रही जा मुझे एकुटिया जी आसले खरा होता है सांग मैंने मेघा पाग करदेला सांगे सांगे जहाँ यही पागटा रही टे पातिबनी तो सांग मैंने आगक भिड बनाऊँगी गाड़ी चलाऊँगी गोटे हाथ में तो आगक भिड सामान कर हाट कर बाहर को बाहरली ये परिया एकुटिया हाट कर सामान बहुत कष्ट आ मो पूरा तंटी सुखीगला मुझे कोल्ड ड्रिंक्स पीऊँगी मैंने एत शोष डायना देखिए वीडियो कहे एकुटिया एकुटिया जाइए कोल्ड ड्रिंक्स पीला ना जो सड़ा पीए सड़ा नहीं नहीं तो सीधा मैं कोल्ड ड्रिंक्स पीदेली परिया माने सांग मैंने ठीक ठाक रेट आड़ा रेट मु घरे पहुँचिकी परिया रेट आज के अच्छी मुझे देख बहुत खराब बहुत खराब एकुटिया मार्केटिंग कर बैग पत्र बुहिला बेलू माने कष्ट डायना हेल्प हो जाना से किसी अदा बुंद मदा बुहे एकुटिया दुई हाथ में बोही गाड़ी पाक आसला दूर को चली चली बहुत माने कष्ट तो मु घरे पहुँचले आपन को परिवार रेट केते कौन अच्छी आपको जनइबी मैंने
ଆସିକି ପହଞ୍ଚିଗଲି ହାଟରୁ। ରାସ୍ତା ପୁରା ଜାମ୍, ରାସ୍ତା ମାନେ ପୁରା ଜାମ୍ କାହିଁକି ନା ପୁରା ରୋଡ଼ ପୁରା ଖରାପ ହେଇଛି। ପୁରା ରାସ୍ତା ପୁରା ଜାମ୍ ଅଛି, ମାନେ ଏତେ ଖାଲ ହେଇଛି ମାନେ ଡଷ୍ଟକୁ ମାନେ ହେଲମେଟ୍ ସାଙ୍ଗେ ପିନ୍ଧିକି ଚୁଟିରେ ଲାଗୁନି, ହେଲେ ହେଲମେଟ୍ ଏଇ ଜାଗାରେ ରହୁଛି, ଦାଢ଼ିରେ ଡଷ୍ଟ ବହୁତ ଲାଗୁଛି। ଘର ଭିତରକୁ ଯାଇନି, ମୁଁ ଧୋଇ ହେବି। ଆଉ ଡାଇନା ତ ତାଙ୍କ ଘରେ ଅଛନ୍ତି, ସେ ଆସିନଥିଲେ ଆଜି ହାଟ ଯିବା ପାଇଁ। କହିଥିଲି ସାଙ୍ଗମାନେ ପରିବା ରେଟ୍ ଅଛି, ଆଳୁ ଅଛି 20, ଆଳୁ 20, ପିଆଜ 30, ଆଉ ଭେଣ୍ଡି ଅଛି 40, ପୋଟଳ 30-40, ଭେଣ୍ଡି ବି ସେଇ 30-40, ଆଉ ଟମାଟର ଅଛି ସାଙ୍ଗମାନେ ଟିକେ ଦବିଥିବ, ପୁରା ଦବିନି, ବାଛି ଜାଣିଲେ ହେବ, 15 ଟଙ୍କା ଟମାଟର କିଲୋ। ଆଉ ପୁରା ହାର୍ଡ଼ ଥିବ ଯେଉଁଟା ସେଇଟା 25 ଟଙ୍କା। ଆଉ ଯେଉଁ ସାପୁଆ ଛଚନ୍ଦା ନା କ'ଣ କୁହନ୍ତି, ସାପୁଆ, ମୁଁ ସାପୁଆ କୁହେ, ସାପୁଆ ହାଟରେ ନଥିଲା। ଲାଉ ଥିଲା ଗୋଟେକୁ 10 ଟଙ୍କା। କଖାରୁ ଫାଳ 4, ମାନେ ଗୋଟେ କଖାରୁକୁ ଯଦି 4 ଫାଳ କରାଯାଏ, ଗୋଟେ ଫାଳ ଯେତିକି ହେବ ସେଇଟା 20 ଟଙ୍କା, ଆପଣମାନେ ତ ଜାଣିଥିବେ। ଭେଣ୍ଡି ଥିଲା ବି ସେଇ 30-40 କହିଥିଲି ବୋଧେ। ଆଉ ଜହ୍ନି 30 ଟଙ୍କା, 40 କଲା 30 ନେଲା। ଆଉ ଲାଉ ଗୋଟେକୁ 10 ଟଙ୍କା। ସେମିତି ଚାଲିଛି, ପରିବା ଶସ୍ତା ଅଛି ବହୁତ। ହଁ, ରସୁଣ କିଲୋ 130, ଆଉ 100 ଗ୍ରାମ ନେବେ ଯଦି ଆପଣ ସେଇଟା ହେଲା 15 ଟଙ୍କା। ଆଉ ଯଦି କିଲୋ ହିସାବରେ ନେବେ 130। ଆଉ ଅଦା 150, ସେ କିଲୋ କହିଲା 120। ଲଙ୍କା ଲାଷ୍ଟ ବେଳକୁ 100, ମୁଁ ଟିକେ ଲେଟ୍ ହେଇଗଲା ନା, 100 ଗ୍ରାମକୁ 10 ଟଙ୍କା କହୁଥିଲେ, 200 ଗ୍ରାମକୁ 20 ଟଙ୍କା ହେବା କଥା, ସେ 300 ଗ୍ରାମକୁ 20 ଟଙ୍କାରେ ଦେଇ ଦେଉଥିଲେ। ଓହ, କି ଖରା ସାଙ୍ଗମାନେ। ମୁଁ ଯାଉଛି ଧୋଇ ଧୁଆ ହେବି, ଆଗ ଶାନ୍ତିରେ ଟିକେ ବସିବି, ତାପରେ ଡାଇନାକୁ ଫୋନ୍ କରିବି। ମାନେ ଏତେ ଖରା ସାଙ୍ଗମାନେ ହେଉଛି, ଖରାକୁ ରାସ୍ତାରେ ବହୁତ ଜାମ୍, ମାନେ 2 କିଲୋମିଟର 3 କିଲୋମିଟର ରାସ୍ତାକୁ ଆପଣଙ୍କୁ ଘଣ୍ଟାଟେ ଲାଗିଯାଉଛି, ମାନେ ଏତେ ରୋଡ଼ ଜାମ୍ ଅଛି। ମାନେ ରାସ୍ତା ଖରାପକୁ ଗୋଟେ ଟ୍ରକ୍ ରହିଗଲା ମାନେ ଧୀରେ ସେ ଗୋଟେ ବଡ଼, ମାନେ ଜୋରସେ ଚଲେଇ ପାରିବେନି, ରାସ୍ତା ବହୁତ ଖରାପ ଅଛି। ଗୋଟେ ଟ୍ରକ୍ ବ୍ରେକ୍ ମାରିଲା ମାନେ ତା ପଛକୁ ପୁରା ନମ୍ବି ଚାଲୁଛି, ପାଖାପାଖି 6 କିଲୋମିଟର 7 କିଲୋମିଟର ଏମିତି, 2 ସାଇଡ଼୍ ପୁରା ବହୁତ ଜାମ୍, ପୁରା ବହୁତ ଜାମ୍। ତାଉ ରେଟ୍ ଠିକ୍ଠାକ୍ ଅଛି, ପରିବା ରେଟ୍ ଠିକ୍ଠାକ୍ ଅଛି। ତ ସାଙ୍ଗମାନେ ମୁଁ ରଖୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ଆଜି ତ ଡାଇନା ନାହାନ୍ତି, ଆଜି ଏକୁଟିଆ ବ୍ଲଗ୍ କରିବାକୁ ପଡ଼ିଲା। ମୁଁ ରଖୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଲେଖିବେ, ଆଉ ସେୟାର କରି ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ ସାଙ୍ଗମାନେ। ଆଉ ସର୍ଟ ଭିଡ଼ିଓ ତ ସାଙ୍ଗମାନେ ଦେଖୁଥିବେ। ତ ନେକ୍ସଟ ଭିଡ଼ିଓ ଦେଖାହେବ, ଆଜି ପାଇଁ ରଖୁଛି। ନେକ୍ସଟ ଭିଡ଼ିଓ ଗୋଟେ ଧମାକଦାର ଭିଡ଼ିଓରେ ଦେଖାହେବ। ରଖୁଛି ସାଙ୍ଗମାନେ, ବାଏ ବାଏ ଫ୍ରେଣ୍ଡସ୍, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖାହେବ, ବାଏ ବାଏ।